ମର୍ଣ୍ଣିଂ ଫ୍ରେଣ୍ଡସ୍, ଫାଇନାଲି ମୋର ଏକ୍ଜାମ୍ ଶେଷ ହେଇଗଲା। ମୁଁ ମୋର ହରିଣ ଅଜାଇଙ୍କ ପାଖକୁ ବୁଲି ଯାଉଛି। ଆପଣମାନେ ଭାବୁଛନ୍ତି ନା ହରିଣ ଅଜାଇ ମାନେ କ'ଣ? ସେଇ ଅଜାହରଙ୍କ ଘର ପାଖରେ ଗୋଟେ ଡିଅର୍ ପାର୍କ ଅଛି ନା, ଯେତେବେଳେ ତାଙ୍କ ଘରକୁ ମୁଁ ପିଲାବେଳେ ବୁଲିଯାଏ, ସେଇ ଡିଅର୍ ପାର୍କରେ ବହୁତ ମଜା କରେ। ସେଇଥିପାଇଁ ମୁଁ ତାଙ୍କୁ ହରିଣ ଅଜାଇ ଡାକୁଛି। ପିଲାଦିନ ଆଜି ମୁଁ ବହୁତ ଖୁସି ଅଛି, କାରଣ ଆଜି ମୋର ଏକ୍ଜାମ୍ ସରିଗଲା ଆଉ ମୋତେ ବୁଲିବାକୁ ମିଳିଲା। ଅଜାରେ ଗୋଟେ ପୂଜା ଅଛି ତ, ସେଇଥିପାଇଁ ମୁଁ ଆମକୁ ଡାକିଛନ୍ତି। ମୁଁ, ନନା ବୋଉ ଆଉ ଆଈ ଆମେ ମିଶିକି ତାଙ୍କ ଘରକୁ ଯାଉଛୁ। ତାଙ୍କ ଘର ପାଖରେ ସବୁ ସୁନ୍ଦର ସୁନ୍ଦର ଜାଗା ଅଛି ତ, ଆମେ ଆଜି ସେସବୁ ବୁଲିବା ଆଉ ଖୁବ୍ ଏନ୍ଜୟ କରିବା। ଓ, ଏବେ ଗାଡ଼ିରେ ଡିଜେଲ ଭର୍ତ୍ତି ହବ। ନନା, ଏଇଟା କ'ଣ? ଏଇଟା ଦଶପଲ୍ଲା ରାଜମହଲ। ଏଇଟା ହେଉଛି ଦଶପଲ୍ଲା। ସେତେବେଳେ ଇଂରେଜମାନଙ୍କ ସମୟରେ ଥିଲାବେଳେ ଏଇଟା ଗଡ଼ଜାତ ଅଞ୍ଚଳ ଥିଲା। ନୟାଗଡ଼ ବି ଗୋଟେ ଗଡ଼ଜାତ ଅଞ୍ଚଳ। ସବୁ ପୁରୀ ଗଜପତିଙ୍କ ଅଣ୍ଡରରେ ଥିବା ଗୋଟିଏ ଗୋଟିଏ ଛୋଟ ଛୋଟ ଅଂଶ, ତାକୁ କହନ୍ତି ଗଡ଼ଜାତ। ବହୁତ ସୁନ୍ଦର ଦିଶୁଛି ତ। ଯେତେବେଳେ ଏଇଠି ରାଜା ଥିବେ, ସେଟା ଆହୁରି ବି ସୁନ୍ଦର ଦିଶୁଥିବ ନା? ଏଠି ସେ ମିଳିବ। ଆମେ ଏବେ ସ୍ୱପ୍ନ ହନୁମାନ ମନ୍ଦିରକୁ ଦର୍ଶନ କରିବାକୁ ଯାଉଛୁ। କେତେ ସୁନ୍ଦର ଜାଗା, କେତେ ବ୍ୟୁଟିଫୁଲ ସିନେରୀ। ଥିବ ନା ତାର, ଦେଖିବା। ଆଜି କ'ଣ ବନ୍ଦ କି? ଆଜି ମାନେ ସକାଳୁ ଖୋଲା ଥିଲା, ସନ୍ଧ୍ୟାବେଳକୁ ଖୋଲିବ। ହଁ, ସନ୍ଧ୍ୟାବେଳକୁ ଖୋଲା ହବ। ଓ, ମନ୍ଦିର ବନ୍ଦ ଅଛି, ଆମେ ଆଉ ଦର୍ଶନ କରିପାରିବାନି। ନୟାଗଡ଼। ଏଇଟା ଆମେ ହନୁମାନ ମନ୍ଦିର। ହେ ପ୍ରଭୁ! ୱାଓ, ଭିତରେ କେତେ ସୁନ୍ଦର ହେଇଛି, ଆମେ ଆଉ ଦେଖିପାରିବାନି। ଫେରିଲା ବେଳକୁ ଆମେ ତ ଆଗରୁ ଜାଣିନଥିଲୁ ଯେ ଏ ମନ୍ଦିରଟା ସକାଳେ ଆଉ ସନ୍ଧ୍ୟାରେ ଖୋଲାଯାଏ। ଆଉ କେବେ ଆସିବା ଆଉ ହନୁମାନଜୀଙ୍କୁ ଦେଖିକି ଯିବା ଆଉ ଦର୍ଶନ କରିକି ଯିବା। ଜୟ ବଜରଙ୍ଗବଲି କି ଜୟ! ଆମକୁ ଯୋଗ ନାହିଁ ଆଉ ଦେଖିବାକୁ। କେତେ ସୁନ୍ଦର ଜାଗା ହେଇଛି, ପୁରା ପୁରା ସିନେରୀ ପୁରା ଭର୍ତ୍ତି। କେତେ ସୁନ୍ଦର! ସେଇଠି ହନୁମାନଙ୍କର ଷ୍ଟାଚ୍ୟୁଟା ଦିଶୁଛି, ଦେଖେ କେତେ ବଡ଼ ଷ୍ଟାଚ୍ୟୁ ହେଇଛି। ହେ ପ୍ରଭୁ ସଙ୍କଟ ମୋଚନ ହନୁମାନ, କେବେ ତୁମର ଆଉ ଡୋରି ଲାଗିବ। ନୟାଗଡ଼ର ଦଶପଲ୍ଲାରେ ଥିବା କୁଆଁରିଆ ଡ୍ୟାମ୍କୁ ଆମେ ବୁଲି ଆସିଛୁ। ଆସନ୍ତୁ, ଆମେ ଏଇ ସୁନ୍ଦର ଜାଗାକୁ ଦେଖିବା। ସବୁଆଡ଼େ ଦେଖିକି। ଏଇଟା ହେଉଛି ବହୁତ ସୁନ୍ଦର କୁଆଁରିଆ ଡ୍ୟାମ୍। ନନା, ଡ୍ୟାମ୍ର କ'ଣ ୟୁଜ୍ ହୁଏ? ଡ୍ୟାମ୍ଟା କ'ଣ ଜାଣିଛୁ? ଏହା ଗୋଟେ ୱାଟର ରିଜର୍ଭ। ଏଥିରେ ପାଣି ଷ୍ଟୋର୍ କରିକି ରଖା ହୁଏ। ଯେତେବେଳେ ବର୍ଷା ହେବନି, ପାଣିର ଅଭାବ ଦେଖାଯିବ, ସେତେବେଳେ ଡ୍ୟାମ୍ର ପାଣିକୁ କେନାଲ ଦ୍ୱାରା ସବୁ ଚାଷ ଜମିକୁ ଛାଡ଼ିଲେ ସମସ୍ତଙ୍କ ଜମିରେ ଫସଲ ହେବ। ତେଣୁ ଡ୍ୟାମ୍ରେ ଏଠି ୱାଟରକୁ ରଖାଯାଏ ରିଜର୍ଭ କରିକି। ଆରେ ବାପରେ, ଏତେ ପାଣି! ଏ ବୋଉ, ତୁ କୁଆଡ଼େ ଯାଉଛୁ? ପଡ଼ିଯିବୁ ରେ। ପଡ଼ିବିନି ମ, ଚାଲ ଯିବା ତଳକୁ। ସେଇ ପଥର ଦେଇକିରି ଧୀରେ ଧୀରେ ତଳକୁ ଯିବା, ବଢ଼ିଆ ଲାଗିବ। ନା, ମୋର ସୁଇଟ୍ ନନା ବୋଉ, ମୋ ଗେଲୁ ନନା, ଚାଲୋ। ଧୀରେ। ଇଏ, ମୁଁ ଆସିଗଲି ତଳକୁ। We'll be the wind that blows away. I'll be the haze that calls my heart. We'll be the wind that blows away. ଏତେ ବର୍ଷା ହେଉଛି, କାରଣ ପାଣି ତ ଏତେ ବେଶୀ ଦିଶୁନି। ଆମେ ଯେଉଁ ଆରଥର ଆସିଥିଲେ, କେତେ ପାଣି ଦିଶୁଥିଲା। ଆଉ ଫେର ପବନ ଏକା ବି ହଉଥିଲା। Enjoying ice cream. ଜାଣିଛ ସାଙ୍ଗମାନେ, ଗୋଟେ ମାଙ୍କଡ଼ଟା ମୋତେ ଦୌଡ଼େଇଲା ଯେ ମୁଁ ଦୌଡ଼ି ଦୌଡ଼ି ହାଲିଆ ହେଇଗଲି। ସେ ମୋର ଆଇସ୍କ୍ରିମ୍ ନେବାକୁ ଦୌଡ଼ିଲା, ମୁଁ ପୁରା ମୋ ନନାଙ୍କୁ ପୁରା ଜାବୁଡ଼ିକି ଧରିଦେଲି। ହଁ। ଆମେ ଏବେ ଡିଅର୍ ପାର୍କରେ ପହଞ୍ଚିଗଲେ। ଆମର ଏଇ ଡିଅର୍ ପାର୍କ ପାଖରେ ଆମର ସେଇ ଅଜାଙ୍କର ଘର। ଆସନ୍ତୁ ଭିତରକୁ ଯିବା ଆଉ କେତେ ସାରା ହରିଣକୁ ଦେଖିବା। ଭିଜିଟର୍ସ ରେକର୍ଡ଼ ମେଣ୍ଟେନ୍ ହେଉଛି। ବୋଉ, ଟିକେ ମୋବାଇଲଟା ଧରିଲୁ। ହରିଣଟା ପୁରା ଦୂରରେ ଅଛନ୍ତି, ଜଣା ପଡ଼ୁନାହାନ୍ତି। ଜୁମ୍ ତମର ନାହିଁ ନା? ଫଟୋ ଜୁମ୍ କରିକି ଫଟୋ ଉଠିଲେ ଯାଇକି ଦିଶିବେ। ଆମକୁ ଦିଶୁଛନ୍ତି ଯେ, କିନ୍ତୁ ଭିଡ଼ିଓରେ ନ ଦିଶିପାରେ। ବହୁତ ସାରା ହରିଣ ଅଛନ୍ତି, କିନ୍ତୁ ସେ ଭିତରେ ପୁରା ଅଛନ୍ତି। ସେଇଥିପାଇଁ କହିଲେ ଆଉ ତିନି ଚାରି ଜଣ ସବୁ ଆସିছে। ଜୁମ୍ କରିକି ଫଟୋ ଉଠେଇଛି, ଦେଖନ୍ତୁ। ଏଇଟା ଆମ ଫ୍ୟାମିଲି। ମୁଁ ମୋର ଭାଇ ସାଙ୍ଗରେ ଖେଳୁଛି। ଏଇ ଭାଇର ଆଜି ଜନ୍ମଦିନ ଥିଲା, ମୁଁ ଆସିଥିଲି। ପଳେଇ ଆସିବ। ଆମର ବୁଲାବୁଲି ସରିଲା, ଏବେ ଆମେ ରିଟର୍ନ କରିବୁ। କେତେ ମାଙ୍କଡ଼ ନନା, କେତେ ସାରା ମାଙ୍କଡ଼! ସାଙ୍ଗମାନେ, ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଟିକେ ଏମିତି ରୋଡ଼ ଯାକ ବୁଲୁଛନ୍ତି, ତେଣୁ ଗାଡ଼ି ମାଡ଼ ହେଇଯାଉନି ସେମାନଙ୍କର। ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ। Take care, God bless you all, thank you all, thank you.